ମଣିଷ ଜୀବନ ବଞ୍ଚାଇବା ପାଇଁ ମିଶନ ରକ୍ତଦାନ କେବଳ ଗୋଟେ ଅଭିଯାନ ନୁହେଁ, ଗୋଟେ ବିପ୍ଳବ। ଖୁବ୍ ଅଳ୍ପ ଦିନ ଭିତରେ ମିଶନ ରକ୍ତଦାନର ସାଥୀମାନେ କେବଳ ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିରମାନ ଆୟୋଜନ କରିକିରି ଯେମିତି ଥାଲାସେମିଆ ପୀଡ଼ିତ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରେ ସଂକ୍ରମିତ ହେଉଥିବା ଅସ୍ତ୍ରୋପଚାର ସମୟରେ, ଅନ୍ୟାନ୍ୟ ସମୟରେ ଲୋକମାନଙ୍କୁ ରକ୍ତ ଯୋଗାଇବାରେ ଯେଉଁ ଗୋଟେ ବିପ୍ଳବ ଆରମ୍ଭ କରିଛନ୍ତି, ସେ ବିପ୍ଳବ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲି ରହିଛି। ଆଶା କରିବା 2025 ବର୍ଷରେ ଇଏ ବିପ୍ଳବକୁ ଆଗେଇ ନେବାରେ ଓଡ଼ିଶାର ବହୁତ ଯୁବକ ଆଉ ଛାତ୍ର ମିଶନ ରକ୍ତଦାନ ସହିତ ଯୋଡ଼ି ହେବେ। ନିଜ ନିଜ ଶିକ୍ଷାନୁଷ୍ଠାନରେ, ନିଜ ନିଜ ଅନୁଷ୍ଠାନମାନଙ୍କରେ, ଦପ୍ତରମାନଙ୍କରେ ଯେମିତି ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜନ ହୋଇପାରିବ, ଯାହାଫଳରେ ଯେଉଁ ରକ୍ତର କିଛି ବିକଳ୍ପ ନାହିଁ, ଜୀବନର କେମିତି ବିକଳ୍ପ ନାହିଁ, ସେମିତି ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ରକ୍ତର ଆବଶ୍ୟକତା ପଡ଼ୁଛି, ଓଡ଼ିଶାରେ ଆଜିର ଦିନରେ ବର୍ଷକୁ ପ୍ରାୟ 5 ଲକ୍ଷ ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ୁଥିଲା ବେଳେ 4 ଲକ୍ଷ ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ ହେଉଛି। ଲୋକମାନେ ଯେମିତି ଛଟପଟ ହେଉଛନ୍ତି, କଲବଲ ହେଉଛନ୍ତି, ସେଥିରେ ସାଧାରଣ ଲୋକଟିକୁ ବଞ୍ଚାଇବା ପାଇଁ, ତା ମୁହଁରେ ହସ ଫୁଟାଇବା ପାଇଁ, ତା ପରିବାରକୁ ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷରେ ମାନବ ସେବାକୁ ମାଧବ ସେବା ଭଳି ବ୍ରତ ଭାବରେ ଧରି ନେଇ ଆଶା କରିବା ବହୁ ସଂଖ୍ୟକ ଯୁବଗୋଷ୍ଠୀ ଏ ଆନ୍ଦୋଳନରେ ସାମିଲ ହେବେ, ଏ ଆନ୍ଦୋଳନକୁ ଆଗେଇ ନେବେ। ସେମାନେ ଏ ଆନ୍ଦୋଳନର ସାରଥି ହୁଅନ୍ତୁ, ସେମାନେ ଯୁବଗୋଷ୍ଠୀ ଏ ଆନ୍ଦୋଳନର ସେନାପତି ହୁଅନ୍ତୁ। ସେବା ସଂଗ୍ରାମ ସେମାନଙ୍କର ଜୀବନର ବ୍ରତ ହେଉ। ମିଶନ ରକ୍ତଦାନ ଯେଉଁ କାର୍ଯ୍ୟ ପାଇଁ ଆରମ୍ଭ ହେଇଛି, ସେ କାର୍ଯ୍ୟ ସଫଳ ହେଉ, ଅଧିକ ସଫଳ ହେଉ। ସେ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହୁ, ଉଭୟ ସରକାର ଆଉ ବେସରକାରୀ ସ୍ତରରେ। ଏତିକି ହିଁ ହେଉଛି ନବବର୍ଷରେ କାମନା।